ନମସ୍କାର। ପବିତ୍ର ଜନ୍ମାଷ୍ଟମୀର ଶୁଭ ଅବସରରେ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପବିତ୍ର ଜନ୍ମାଷ୍ଟମୀରେ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏକ ସୁନ୍ଦର କବିତାଟିଏ ନେଇ ଆସିଛି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ଚାଲନ୍ତୁ ଶୁଣିବା ଏଇ ମନଛୁଆଁ କବିତାଟିକୁ। ଆଜି ଯେଉଁ କବିତାଟି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି, ସେ କବିତାର ଶୀର୍ଷକ ହେଉଛି "ହଟି ଆସେ ନଟ ଖଟିଆ, ହଟି ଆସେ ନଟ ଖଟିଆ"। ଚାଲନ୍ତୁ ଶୁଣିବା ଏଇ ମନଛୁଆଁ କବିତାଟି। ନଟି ନଟଖଟିଆ ତୁ ହଟିଆ ଠାକୁର, ନଟଖଟିଆ ତୁ ହଟିଆ ଠାକୁର, ଦେବକୀ କୋଳରେ ଜନମ ନେଲୁ, ଯଶୋଦାକୁ ଯାଇ ମା ଡାକିଲୁ। ମଥୁରାରେ ତୁ ଜନମ ହୋଇଲୁ, ଗୋପପୁରେ ଯାଇ ଲୀଳା ଖେଳା କରିଲୁ। କେତେ କଷଣ ସହି ଦେବକୀ ତୋତେ ଜନମ ଦେଲା, କେତେ କଷଣ ସହି ଦେବକୀ ତୋତେ ଜନମ ଦେଲା, ହେଲେ ସେ କି ବା ଲାଭ ପାଇଲା? ତା କୋଳକୁ ଶୂନ୍ୟ କରିଦେଇ ନନ୍ଦ ଘରେ ଯାଇ ଆନନ୍ଦ କଲୁ। ତୁ ଏମିତି ହଟିଆ କେମିତି ହେଲୁ? କାହ୍ନୁ, ତୁ ଏମିତି ହଟିଆ କେମିତି ହେଲୁ? ତୋତେ ମାରିବାକୁ ଯାଇ ମାମୁଁ କଂସ ତୋ ମାଆର ଦଶମ ଗର୍ଭକୁ ଚାହିଁ ରହିଲା। ତୋତେ ମାରିବାକୁ ଯାଇ ମାମୁଁ କଂସ ତୋ ମାଆର ଦଶମ ଗର୍ଭକୁ ଚାହିଁ ରହିଲା। ହେଲେ ହଟିଆ ଠାକୁର ତୁ ହଟ କରିଲୁ, ହେଲେ ହଟିଆ ଠାକୁର ତୁ ହଟ କରିଲୁ, ମାମୁଁ କଂସକୁ ଚକମା ଦେଇ ରାତାରାତି ଯାଇ ଗୋପପୁରେ ଉଠିଲୁ। ଗୋପାଳ ବୋଲାଇ ଗୋପପୁରେ ତୁ ଲୀଳା ଖେଳା କରିଲୁ। ଗୋପାଳ ବୋଲାଇ ଗୋପପୁରେ ତୁ ଲୀଳା ଖେଳା କରିଲୁ। ଯଶୋଦା ଆଖିର ତାରା ତୁ, ନନ୍ଦ ଘରେ ଆନନ୍ଦ। ଯଶୋଦା ଆଖିର ତାରା ତୁ, ନନ୍ଦ ଘରେ ଆନନ୍ଦ, ଗୋପପୁରରେ ତୁ ସଭିଙ୍କ ମନ ମୋହିଲୁ। ନନ୍ଦ ରଜା ଘରେ, ନନ୍ଦ ରଜା ଘରେ ସର ଲବଣୀ ତୋତେ ଅଭାବ ହେଲା। ନନ୍ଦ ରାଜା ଘରେ ସର ଲବଣୀ ତୋତେ ଅଭାବ ହେଲା, ଘରେ ଘରେ ପଶି ଲବଣୀ ତୁ ଚୋରି କରିଲୁ। ଏଇଠି ଅଛୁ ତୁ ଏଇଠି ନାହୁଁ, ଏଇଠି ଅଛୁ ତୁ ଏଇଠି ନାହୁଁ, ତୋ ମାୟାରେ ସଭିଙ୍କୁ ଭ୍ରମିତ କଲୁ। କାହ୍ନୁ, ତୁ ଏମିତି ହଟିଆ କେମିତି ହେଲୁ? କାହ୍ନୁ, ତୁ ଏମିତି ହଟିଆ କେମିତି ହେଲୁ? ଲବଣୀ ଚୋରି କରୁ କରୁ ରାଧାରାଣୀର ତୁ ମନ ହରିଲୁ। ଲବଣୀ ଚୋରି କରୁ କରୁ ରାଧାରାଣୀର ତୁ ମନ ହରିଲୁ। ତୋ ପ୍ରେମେ ପାଗଳି ହୋଇ ଲାଜ ସରମ ପଛରେ ପକାଇ ତୋ ସାଙ୍ଗେ ସେ ରାସ ଲୀଳା ରଚିଲା। ଦ୍ରୌପଦୀର ତୁ ଲାଜ ରଖିଲୁ, ଦ୍ରୌପଦୀର ତୁ ଲାଜ ରଖିଲୁ, ମହାଭାରତ ଯୁଦ୍ଧକୁ ତୁ ରଚିଲୁ। ଦ୍ରୌପଦୀର ତୁ ଲାଜ ରଖିଲୁ, ମହାଭାରତ ଯୁଦ୍ଧକୁ ତୁ ରଚିଲୁ। ସଦା ଧର୍ମର ଜୟ ବୋଲି ସଂସାରକୁ ଦେଖାଇଦେଲୁ। ସଦା ଧର୍ମର ଜୟ ବୋଲି ସଂସାରକୁ ତୁ ଦେଖାଇଦେଲୁ। କରି କରାଉ ଥାଉ ତୁହି, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। କାହିଁକି ତୁ ଏମିତି ମାୟାବୀ ହେଲୁ? କାହିଁକି ତୁ ଏମିତି ମାୟାବୀ ହେଲୁ? ତୋ ପ୍ରେମେ ସାରା ସଂସାରକୁ ତୁ ବାନ୍ଧିଲୁ। ତୋ ପ୍ରେମେ ସାରା ସଂସାରକୁ ତୁ ବାନ୍ଧିଲୁ। ତୋ ନାମରେ କି କିମିଆ ଅଛି, କାହ୍ନୁ, ତୋ ନାମରେ କି କିମିଆ ଅଛି? ସବୁ ଜାଣି ଶୁଣିବି ରାଧା ମୀରା ପରି ମୁଁ ତୋ ପ୍ରେମେ ପଡ଼ିଛି। ସବୁ ଜାଣି ଶୁଣିବି ରାଧା ମୀରା ପରି ମୁଁ ତୋ ପ୍ରେମେ ପଡ଼ିଛି। ଦିବାନିଶି ତୋ ନାମକୁ ଜପୁଛି, ଦିବାନିଶି ମୁଁ ତୋ ନାମକୁ ଜପୁଛି। କାହ୍ନୁ, ତୋ ନାମରେ କି କିମିଆ ଅଛି? ରାଧା ମୀରା ପରି ସବୁ ଜାଣି ଶୁଣିବି ମୁଁ ତୋ ପ୍ରେମେ ପଡ଼ିଛି। ରାଧା ମୀରା ପରି ସବୁ ଜାଣି ଶୁଣିବି ମୁଁ ତୋ ପ୍ରେମେ ପଡ଼ିଛି। ଦିବାନିଶି ତୋ ନାମକୁ ମୁଁ ଜପୁଛି। କାହ୍ନୁ, ତୁ ଏମିତି ଯାଦୁଗର କେମିତି ହେଲୁ? କାହ୍ନୁ, ତୁ ଏମିତି ଯାଦୁଗର କେମିତି ହେଲୁ? ମନକୁ ମୋହର ଯାଦୁ କରିଲୁ। ନଟଖଟିଆ ତୁ ହଟିଆ ଠାକୁର, ଏମିତି ହଟିଆ କେମିତି ହେଲୁ? କାହ୍ନୁ, ତୁ ଏମିତି ହଟିଆ କେମିତି ହେଲୁ? କାହ୍ନୁ, ତୁ ଏମିତି ହଟିଆ କେମିତି ହେଲୁ? ସଭିଙ୍କ ମନକୁ ତୁ ହିଁ ମୋହିଲୁ। ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମୋର ଏହି କ୍ଷୁଦ୍ର କବିତାଟି ଆପଣମାନଙ୍କ ମନକୁ ହୃଦୟକୁ ଛୁଇଁଥିବ ବୋଲି ମୁଁ ଆଶା କରୁଛି। ସତରେ ଯଦି ଏଇ ମୋର ଏଇ କବିତାଟି ଆପଣମାନଙ୍କ ମନକୁ ଆଉ ହୃଦୟକୁ ଛୁଇଁଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ମୋତେ ଲେଖି ପଠାଇବେ। ମୁଁ ଆପଣମାନଙ୍କର ମତାମତର ଅପେକ୍ଷାରେ ରହିଲି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ।